ଓଡ଼ିଶା କୋଠାବାଡ଼ି ନିର୍ମାଣ ଶ୍ରମିକ ଯୋଜନାରେ ସମସ୍ତ ପଞ୍ଜୀକୃତ ହିତାଧିକାରୀଙ୍କୁ ବେନିଫିଟ୍ ମିଳିବାକୁ ଯାଉଛି। ଲେବର କାର୍ଡଧାରୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ସୂଚନା। ଆପଣମାନେ ଯଦି ଲେବର କାର୍ଡ ରିନ୍ୟୁ କରିନାହାନ୍ତି ଏପର୍ଯ୍ୟନ୍ତ ଯଥାଶୀଘ୍ର କରିଦିଅନ୍ତୁ। ଆଉ ଯେଉଁ ଶ୍ରମିକ ଭାଇ ଭଉଣୀମାନେ ଏପର୍ଯ୍ୟନ୍ତ ପଞ୍ଜୀକରଣ କରାଇ ନାହାନ୍ତି, ଜନସେବା କେନ୍ଦ୍ର ବା ନିଜର ମୋବାଇଲ ମାଧ୍ୟମରେ ଶ୍ରମିକ ସାଥୀ ଆପ୍ ଇନଷ୍ଟଲ କରି ଲେବର କାର୍ଡ ଆବେଦନ କରିପାରିବେ। ଫ୍ରେଣ୍ଡ, 2024ରେ ଲେବର କାର୍ଡରେ କେଉଁ ସବୁ ବେନିଫିଟ୍ ମିଳିବ ଆସନ୍ତୁ ଜାଣିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋ ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ରଥମେ ତ ଜାଣିବା ଶିକ୍ଷା ସହାୟତା ବାବଦରେ। ସର୍ବାଧିକ 2ଟି ସନ୍ତାନ ନିମନ୍ତେ ହିଁ ମିଳିବ 2,000ରୁ ଆରମ୍ଭ କରି ଯଦି ପିଜି କରୁଛନ୍ତି ତାହେଲେ 40,000 ପର୍ଯ୍ୟନ୍ତ ମିଳିବ। ଝିଅକୁ ଷଷ୍ଠ ଶ୍ରେଣୀରୁ ସହାୟତା ରାଶି ପ୍ରଦାନ କରାଯିବ। ପୁଅମାନଙ୍କୁ 8ମ ଶ୍ରେଣୀରୁ ମିଳିବ। ବିବାହ ସହାୟତା 2ଟି କନ୍ୟା ସନ୍ତାନ ନିମନ୍ତେ ଓ ପଞ୍ଜୀକୃତ ଅବିବାହିତ ମହିଳା ଶ୍ରମିକଙ୍କୁ 50,000 ଲେଖାଏଁ ଦିଆଯିବ। ଆଉ ଜାଣିବା ପ୍ରସୂତିକାଳୀନ ସହାୟତା କେଉଁମାନଙ୍କୁ ମିଳିବ। ପ୍ରସୂତିକାଳୀନ ସହାୟତା ରାଶି 2ଟି ସନ୍ତାନ ନିମନ୍ତେ ପଞ୍ଜୀକୃତ ମହିଳା ଶ୍ରମିକଙ୍କୁ 10,000 ଟଙ୍କା ପ୍ରଦାନ କରାଯିବ। ଦୁର୍ଘଟଣା ଜନିତ ଅକ୍ଷମତା ସହାୟତା ଯଦି କାର୍ଯ୍ୟସ୍ଥଳୀରେ ହୋଇଥିଲେ ସେହି କ୍ଷେତ୍ରରେ 1,50,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ମିଳିବ। ପେନସନ ସହାୟତା 60ରୁ 80 ବର୍ଷ ବୟସ୍କଙ୍କୁ ମାସିକ ମିଳିବ 1,000 ଟଙ୍କା। 80ରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ 1,200 ଟଙ୍କା ମଧ୍ୟ ମିଳିପାରିବ। ମୃତ୍ୟୁ ଜନିତ ସହାୟତା ସ୍ୱାଭାବିକ ମୃତ୍ୟୁ କ୍ଷେତ୍ରରେ 3 ଲକ୍ଷ ଟଙ୍କା ଆଉ ଯଦି କାର୍ଯ୍ୟସ୍ଥଳୀରେ ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ଅନ୍ତ୍ୟେଷ୍ଟିକ୍ରିୟା ନିମନ୍ତେ 5,000 ଟଙ୍କା ମଧ୍ୟ ମିଳିପାରିବ।